ନମସ୍କାର, ମୋ ନାଁ ଏମ୍ ତ୍ରିପଦରା, ସାନଖେମୁଣ୍ଡି ସାହସପୁର ଗାଁ ମୋର। ଏଇଟା ହେଉଛି ରାଜମା ଯାତ୍ରା। ତେଲୁଗୁ ସମ୍ପ୍ରଦାୟର, ଯେତିକି ତେଲୁଗୁ ସମ୍ପ୍ରଦାୟର ବଡ଼ ଯାତ୍ରା ହେଉଛି ରାଜମା ଯାତ୍ରା। ଏମାନେ ସମସ୍ତେ ଆମେ ମାନୁ, ତେଣୁ ଯିଏ ଯୋଉଠି ଥାଏ ଏ ଯାତ୍ରା ପାଇଁ ସେ ଉଦ୍ଦିଷ୍ଟ ଆସିବା ପାଇଁ। ଆଉ ବେଶ କରିକି ଏଇ ବର୍ଷ ନୂତନ ସିଷ୍ଟମ କରାହେଇଛି, ଫ୍ରି ଅଫ୍ କଷ୍ଟରେ ଖାଇବା ବ୍ୟବସ୍ଥା ମଧ୍ୟ କରାହେଇଛି। ଆସ୍ତେ ଆସ୍ତେ ମାଙ୍କ ପାଇଁ ଟିକେ ଉତ୍ସାହିତ ଲୋକଙ୍କର ମଧ୍ୟ ଅଛି, ସମାଗମ ବହୁତ ଅଛି। ଆମ ସାର୍ ଯୋଉ କହୁଥିଲେ, 50,000ଠୁ ଅଧିକା ଏଇଠି ବର୍ତ୍ତମାନ ଆସିବା ବ୍ୟବସ୍ଥା ବି ହେଇଯାଇଛି। ଆଉ ଆସ୍ତେ ଆସ୍ତେ ଆମର ସ୍ୱେଚ୍ଛାସେବୀ ମାନେ ଲାଇନ ବ୍ୟବସ୍ଥା କରିକି ଦର୍ଶନ ପାଇଁ ଦଉଛନ୍ତି। ଆଉ ଏତିକି, ଆଉ କ'ଣ? ରାଜାମା ଯାତ୍ରାଙ୍କର ତାଙ୍କର 7ଟା ଗାଁ ବୁଲୁଛନ୍ତି। ପ୍ରଥମେ ଆସିଲା ପରେ 2ଟା, 2ଟା, 2:30 ଭିତରେ ଆସୁଛନ୍ତି ମା। ଫେରି ଆସିଲା ପରେ ସେ ଯାତ୍ରା ଆମର ଯୋଉ ଛୁଆମାନଙ୍କର ଚୁଟି ବାହାରିବା କଥା, ସେ ଚୁଟି ବାହାରିବ। ଶେଷ ଯାତ୍ରା ଏଇଟା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଇଁ, ଧୋବାପଲ୍ଲୀ ବାସିନ୍ଦା। ଆଉ ମୋର ପରିଚୟଟା ହେଉଛି ଗୋଟେ, ଆମେ ହେଉଛୁ ମାତୃଶକ୍ତି ମହିଳା ସଂଗଠନର ଆମେ ସଦସ୍ୟ ମାନେ। ଆମର ଯେମିତି ସମସ୍ତଙ୍କର ମା ଇଷ୍ଟ ଦେବୀ ହେଉଛନ୍ତି ଖଣ୍ଡେଶ୍ୱରୀ, ସେମିତି ହିଁ ତେଲୁଗୁ ସମ୍ପ୍ରଦାୟର ହେଉଛନ୍ତି ମା ରାଜମା। ମା ରାଜମା ଯିଏକି ଆନ୍ଧ୍ରାରୁ ଆସିଥିଲେ, ତେଲୁଗୁ ମାନଙ୍କର ଇଏ ହେଉଛନ୍ତି ଇଷ୍ଟ ଦେବୀ। ସେମାନଙ୍କ ଯାହା ମନସ୍କାମନା ହେଉଛି କିମ୍ବା ଘରର ଯାହା ମାନେ କାର୍ଯ୍ୟ ହେଉଛି, ମାଙ୍କ ପାଖରେ ଆସିକି ସେ ଶରଣାର୍ଥ ନେଉଛନ୍ତି। ଏମାନଙ୍କର ଛୁଆମାନଙ୍କ ଯୋଉ ମୁଣ୍ଡନ କରାହଉଛି, ପ୍ରତ୍ୟେକ 2 ବର୍ଷକୁ ଥରେ ମାଙ୍କର ଆମ ଗାଁରେ ଯାତ୍ରାଟି ହଉଛି। ତ ଆଜି ସେହି ଯାତ୍ରା ଅଛି 2 ବର୍ଷ ପରେ। ତ ମାନେ ତ ଆମେ ଭାବୁଛୁ ରାଉରକେଲା ମାନେ ଓଡ଼ିଶା ହିଁ ନାହିଁ, ଓଡ଼ିଶା ବାହାର ରାଜ୍ୟରେ ବେଶୀ ଆସୁଛନ୍ତି। ଆଉ 3 ଦିନ ହେଲା ଆଇକିରି ଆମ ଗାଁ ପାଖାପାଖି ସେମାନେ ରହୁଛନ୍ତି। କାଲିଠୁ ଆମର ପୂଜା ଆରମ୍ଭ ହେଇଛି, ଯୋଉଟା କି ସାନ ଯାତ୍ରା କହୁଛନ୍ତି। ସେମାନଙ୍କର ମାନସିକ ଯାହା ରହୁଛି, ସେଇଟା କାଲି ତାଙ୍କେ ସେଇଟାକୁ ଆରମ୍ଭ କରୁଛନ୍ତି। ଆଜି ସେମାନଙ୍କ ବୋଦା ପଡୁଛି କିମ୍ବା ମାଙ୍କ ପାଖରେ ଚୁଟି ପଡୁଛି। ଏଇଟା 4 ଦିନ ଯାଇ ଚାଲୁଛି। ମୁଁ ତ ଭାବୁଛି ଏଇଟା କୌଣସି ଏମିତି ବୟସ୍କ ନାହାନ୍ତି ଯେ କହିପାରିବେ କେବେ ଷ୍ଟାର୍ଟ ହେଇଥିଲା, ମାନେ ବହୁତ ପୁରାତନ ଏ। ଆସ୍କା, ଆସ୍କାରୁ ଆସ୍ଥା ଦ୍ୱାରା ମାଙ୍କ ଉପରେ ବହୁତ ବିଶ୍ୱାସ ଅଛି। ବହୁତ ଭଲ ଲାଗୁଛି, ଗହଳି ବି ରହୁଛନ୍ତି, ଦର୍ଶନ ମିଳୁଛି। ଆଉ 3 ବର୍ଷକୁ ଥରେ ଯାତ୍ରା ହଉଛି, ବହୁତ ଭଲ ଲାଗୁଛି। ଆସୁଛୁ, ସବୁ ଆସୁଛୁ, ଯାତ୍ରା କରି ରହିଛି ମହାପ୍ରଭୁଙ୍କ ବିଶ୍ୱାସ ଆସିକିରି ବହୁତ ଭଲ ଲାଗୁଛି। ହଁ, ମାନସିକ ବି ପୂରଣ ହଉଛି, ଯାହା ମାଗିଥିବେ ତାହା ନିଶ୍ଚୟ ଏଟା ଏଇଠି ପୂରଣ ଆସୁଛି। ତ ମାନୁଛ, ହଁ, ବହୁତ ତ ଗହଳି ଅଛନ୍ତି, ଦେଖୁଛନ୍ତି ଆପଣମାନେ ବି ତ, ଚାଲିଛି ସବୁ। ଆଉ ହଁ, ବହୁତ ଭଲ ଲାଗୁଛି। ହଁ, thank. ମୋ ନାଁ ଦିଲ୍ଲୀପ କୁମାର ସ୍ୱାଇଁ, ମୁଁ ଧୁଆପଲ୍ଲୀ ଗ୍ରାମ ବାସିନ୍ଦା। ଆମର ରାଜାମା ଯାତ୍ରା ଇଏ ହେଉଛି ପ୍ରସିଦ୍ଧ ଠାକୁରାଣୀ ଯାତ୍ରା, ତେଲୁଗୁ ଠାକୁରାଣୀ। ଇଏ 200 ବର୍ଷ ପୂର୍ବରୁ ଜଣେ ଶଗଡ଼ିଆ, ମାନେ ଯିଏ ପୂଜାଳୀର ଗୋସାଇଁ, ତା ଜେଜେବାପାଙ୍କ ଶଗଡ଼ିରେ ଠାକୁର ଆସିଥିଲେ। ଆଙ୍କେ ହେଉଛନ୍ତି ଠାକୁରଙ୍କର 7 ଭଉଣୀ, ରାଜାମା, କାନାଗାମା, ମା ସାଣୀ ବାବା, 3 ଜଣଙ୍କୁ ମୁଖ୍ୟ ପୂଜା କରାଯାଏ। ଆମର ଯାତ୍ରା ଶୁକ୍ରବାର ଦିନ ସନ୍ଧ୍ୟା 5ଟାରେ ଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୁଏ। ତା ପରବର୍ତ୍ତୀ ଦିନ ଶନିବାର ଦିନ ମା ସାଣୀ ପୂଜା ଏବଂ ମା ସାଣୀ ପୂଜା ଏବଂ ଅନ୍ୟାନ୍ୟ 3 4 ଭଉଣୀଙ୍କର ପୂଜା ହୁଏ। ଦିନ 3ଟା ବେଳେ ଶନିବାର ଦିନ ରାଣମ ଯାତ୍ରା, ମାନେ ତୋଟା ମା ଠାକୁର ବୁଲିବେ, ପାଦ ଧୌତ କରାଯିବ ଏବଂ ଯେ ଯାହାର ମାନସିକ ଥିବେ ସେ ଦେବେ। ତୃତୀୟ ଦିନ ରବିବାର ଦିନ ଗଡ଼ ଯାତ୍ରା। ରବିବାର ଦିନ ମା ଠାକୁରାଣୀ, ମା ରାଜା ମା 7 ଖଣ୍ଡ ଗ୍ରାମ ପରିଭ୍ରମଣ କରିବେ ଏବଂ ସବୁ ଭକ୍ତଙ୍କ ଗହଣରେ ପାଦ ଧୌତ କରିବେ ଏବଂ 2ଟା, 2:30 ଭିତରେ ଗ୍ରାମକୁ ଫେରିବେ। ଫେରିଲା ପରେ ମାନସିକଧାରୀ ଙ୍କର ମୁଣ୍ଡନ, ମାନେ ଚୁଟି କଟାଯିବ। ତା ପରବର୍ତ୍ତୀ ସମୟରେ ଠାକୁରଙ୍କୁ ଦର୍ଶନ କରିବେ, ବିଦାୟ ନେବେ। ଏଇ ଯାତ୍ରା ପ୍ରତି 2 ବର୍ଷରେ ଥରେ ହୁଏ, ପ୍ରତି ମାନେ ବର୍ଷେ ଛାଡ଼ି ବର୍ଷେ। ଆଉ ସୋମବାର ଦିନ ଗ୍ରାମବାସୀ ଦେଖିବା ପାଇଁ, ମାଙ୍କର ଦର୍ଶନ କରିବା ପାଇଁ ଗ୍ରାମ ପରିଭ୍ରମଣ କରାଯାଏ। ଆନନ୍ଦ ଉଲ୍ଲାସିତ ପୁରା ସମସ୍ତେ। ଗଞ୍ଜାମ ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଞ୍ଜାମ ଜିଲ୍ଲା ଆଉ ଇଚ୍ଛା ଶ୍ରୀକାକୁଲମ ଜିଲ୍ଲା। ଏ ଦୁଇଟି ଜିଲ୍ଲାର ଆଉ ପାରଳାଖେମୁଣ୍ଡି ତିନୋଟି ଜିଲ୍ଲାର ଅତି କମରେ 50,000 ଲୋକ ଆସୁଥିବେ ଶ୍ରଦ୍ଧାଳୁ ଭକ୍ତମାନେ। ଆଉ ଆମର ଶେଷ ଯାତ୍ରା ମଙ୍ଗଳବାର ଦିନ, ମଙ୍ଗଳବାର ଦିନ ଶେଷ ଯାତ୍ରା ହୁଏ। ଆଉ ଭଲେଣ୍ଟିୟର ମାନେ ବହୁତ ସହଯୋଗ କରିଥିବେ, ସେଥିପାଇଁ ସେମାନଙ୍କୁ ପ୍ରଶାସନ ବ୍ୟବସ୍ଥା ବି କରାଯାଇଛି। ସୁବିଧା ପାଇଁ ଆମର ଗୋଟେ ଭଲେଣ୍ଟିୟର 200 250 ଜଣ ଭଲେଣ୍ଟିୟର ଅଛନ୍ତି। ପାନୀୟ ବ୍ୟବସ୍ଥା, ଜଳପାନୀୟ, ମେଡ଼ିକାଲ ଟିମ୍, ଅଗ୍ନି ନିରାପତ୍ତା ଅଧିକାରୀ ଏବଂ ପୋଲିସ ଫୋର୍ସ ସମସ୍ତଙ୍କ ସହାୟତାରେ ସୁଚାରୁ ରୂପେ ଯାତ୍ରା 5 ଦିନ ତୁଲାଯାଏ। ମୋ ନାଁ ପୁଷ୍ପାଞ୍ଜଳି ପାତ୍ର, ବ୍ରହ୍ମପୁର ଆସିଥିଲି। ଆକ୍ଚୁଆଲି ଆସ୍କା ମୋ ନିଜ ଗାଁ, କିନ୍ତୁ ମୋତେ ସ୍ୱପ୍ନରେ ମା ଦେଖାଗଲେ ତ ମୋ ଶାଶୁ କହିଲେ ଯଦି ଆସିଛ ଏତେ ବର୍ଷ ହେଲା ଯାଇନ ତ ଯାଇକି ଟିକେ ଦର୍ଶନ କରିକି ଆସିବି ବୋଲେ ମୋ ହଜବେଣ୍ଡଙ୍କ ମୋର ଆସୁ ମିଶିକି ଦର୍ଶନ। ମାଙ୍କ ଉପରେ ତ ବହୁତ ବିଶ୍ୱାସ ଅଛି, କାହିଁକିନା ମାଙ୍କ ପାଖରେ ଯାହା ବି ମନସ୍କାମନା କଲେ ପୂରଣ ହେଉଛି। ଲୋକଙ୍କ ଭିଡ଼ ଦେଖିକି ଜାଣିପାରୁଥିବେ। ଅର୍ଚ୍ଚନା ବିଷୟରେ ତ ଏତେ ମୁଁ ଜାଣିନି, ବଟ୍ କିଛି ନାହିଁ, ମନରେ ଭକ୍ତି ଅଛି ବୋଲେ ସବୁ ଅଛି, ଆଉ ଏତେ କିଛି ଦରକାର ନାହିଁ। ମୋ ନାଁ ହେଲା ନାଗେଶ୍ୱରୀ ଦୋରା। ମୁଁ କଳାହାଣ୍ଡି, ସୁଦୂର କଳାହାଣ୍ଡିରୁ ଆସିଛି। ମୋ ପୁଅର ମାନସିକ ଥିଲା ଏଇ ଜାଗାରେ ଚୁଟି କାଟିବା ପାଇଁ। ଖୁସି ଲାଗୁଛି ବହୁତ, ଠାକୁରଙ୍କ ଆଶୀର୍ବାଦ ଯୋଗୁରୁ ଆମେ ଏତେ ଦୂର ଆସିକି ପହଞ୍ଚି ପାରିଛୁ। ଆଉ ମୋ ପୁଅର ଥିଲା ଟିକେ ଚୁଟି କାଟିବା ପାଇଁ, ସେଟା କାଟିବା ପାଇଁ ଆସିଛୁ। ଆଉ ବହୁତ ଦୂରରୁ ଆସିଛୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଛି। ଆଚ୍ଛା, ଏଠି କେମିତି ଲାଗୁଛି, ମହଲ କେମିତି ଅଛି, ସୁବିଧା କେମିତି କରାଯାଇଛି? ହଁ, ସୁବିଧା ବହୁତ ବଢିଆ ଅଛି। ଯୋଉ ବ୍ୟାରିକେଡ ହେଇଛି ବହୁତ ବଢିଆ ହେଇଛି, ସେଇ ସୁବିଧାରେ ଆମେ ଆସିଲୁ ଆଉ କିଛି ଅସୁବିଧା ହେଇନି ଏପର୍ଯ୍ୟନ୍ତ। 2 ବର୍ଷ ନାଇଁ, ମୁଁ ଦୀର୍ଘ 6 ବର୍ଷ ପରେ ଆସିଲି। 6 ବର୍ଷରେ ଆସିଥିଲି ମୋ ଝିଅର ଚୁଟି କାଟିବା ପାଇଁ, ଏବେ ମୋ ପୁଅର ପାଇଁ ଆସିଛି ଆଉ ବହୁତ ଖୁସି ଲାଗୁଛି। ବହୁତ ବଢିଆ। ଏରାଉଣ୍ଡ 2000 ପାଖାପାଖି ହେବେ, ଏରାଉଣ୍ଡ 2000 ପାଖାପାଖି ହେଲେ। ବହୁତ ବଢିଆ ପରିବେଶ, ଥଣ୍ଡା ପରିବେଶରେ ଖରା ଦିନରେ ହଉଛି, ବହୁତ ବଢିଆ ଲାଗୁଛି ଆଉ। Thank you.